ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଠାକୁର କହିଛନ୍ତି କର୍ମଫଳକୁ କେହି ଏଡ଼ାଇ ପାରିବ ନାହିଁ। ଦୁଷ୍କର୍ମ ପାଇଁ ଯାହାର ଯେଉଁ ସମୟରେ ଯେଉଁ ଶାସ୍ତି ପାଇବାର କଥା ତାହା ସେ ପାଇବ ହିଁ। ଜଣେ ଲୋକ ଦୁଷ୍କର୍ମ କରୁଛି ଅଥଚ ଦେଖାଯାଏ ସେ ମୋଟାମୋଟି ଭଲ ଅଛି, ତା ମାନେ ଭଲରେ ରହିଲା ବୋଲି କିଛି ସତ୍କର୍ମ ସେ ପୂର୍ବରୁ କରିଛି, ଯାହାର ସୁଫଳ ସେ ନିଜ ହାତରେ ହରାଉଛି। ଭଗବାନ ଅନେକ ସହି ସମ୍ଭାଳି ଦୟାପରବଶ ହୋଇ ଆମର ଅସ୍ତିତ୍ୱକୁ ବଞ୍ଚାଇ ରଖନ୍ତି, ଯେପରିକି ଆମେ ନିଜକୁ ସୁଧାରି ନେଇପାରୁ। ତାଙ୍କର ସେହି କରୁଣାର ସଦ୍ବ୍ୟବହାର ନ କରି ଆମେ ଯଦି ଆମର ଲାଇଫ୍ ଏଣ୍ଡ ଏନର୍ଜି, ଜୀବନ ଓ ଶକ୍ତି ଶୈତାନର ସେବାରେ ଲଗାଉଁ, ତେବେ ଶୈତାନ ତା'ର ପୁରସ୍କାର ଦେବାରେ ଭୁଲ କରିବ ନାହିଁ। ପତିତ କରିବା, ପାତିତ କରିବା, ଛିନ୍ନ ବିଚ୍ଛିନ୍ନ, ବିଦୀର୍ଣ୍ଣ ବିଶୀର୍ଣ୍ଣ କରିବା ହିଁ ଶୈତାନର ସାଦର ଉପଢୌକନ। କିନ୍ତୁ ଆମେ ଯଦି ମଣିଷର ଭଲ ହିଁ ଚାହୁଁ, ତାହେଲେ ଆମକୁ ସେନ ଦୃଷ୍ଟି ରଖିବାକୁ ହେବ, ଯେପରିକି ଶୈତାନ ଆମକୁ କାହାକୁ ଆକ୍ରାନ୍ତ ଅଭିଭୂତ କରି ନ ପାରେ। କେହି ଯଦି ଅଯଥା କାହାରି ଉପରେ ଅତ୍ୟାଚାର କରିବାକୁ ଚାହେଁ, ତା ବିରୁଦ୍ଧରେ ଦୃଢ଼ ଭାବରେ ଛିଡ଼ା ହେବାକୁ ହିଁ ହେବ। ଅନ୍ୟକୁ ଯଦି ନିର୍ବିବାଦରେ ଅତ୍ୟାଚାରିତ ହେବାକୁ ଦେଉ, ତାମାନେ ମୁଁ ଏପରି ଅବସ୍ଥାରେ ସୃଷ୍ଟି କରୁଛି ଯେ ମୁଁ ଯଦି ଅକାରଣେ ଅତ୍ୟାଚାରିତ ହୁଏ, ତାହା ବିରୁଦ୍ଧରେ କେହି ନଥିବେ। ଧର୍ମ ପଥରେ ଯେ ଚାଲିବ, ତା'ର ନିଜର ଖରାପ ହେବା କଥା ନୁହେଁ, ଖରାପ କରିବାକୁ ହେବ ନାହିଁ ଏବଂ ଅପରକୁ ମଧ୍ୟ ଖରାପ ହେବାକୁ ଦେବା କଥା ନୁହେଁ, ଖରାପ କରିବାକୁ ଦେବା କଥା ନୁହେଁ। ମଣିଷକୁ ସତ୍ପଥକୁ ଆଣିବା ପାଇଁ ପ୍ରୀତି, ଦରଦ ଓ ମଙ୍ଗଳ ମନୋଭାବ ନେଇ ସଂଯତ ଭାବରେ ସେମାନଙ୍କ ଉପରେ ଜୁଲମ ଜବରଦସ୍ତି କଲେ ମଧ୍ୟ ଭଲ ଛଡ଼ା ମନ୍ଦ ହୁଏନା। କିନ୍ତୁ ଯେଉଁମାନଙ୍କର ଟାଣ ଅଲଗା, ଆତ୍ମାଭିମାନ ପ୍ରବଳ, ସେମାନଙ୍କ ସମ୍ବନ୍ଧରେ ମୋର ଖୁବ୍ ଚିନ୍ତା ହୁଏ। କାଳେ ଛିଟିକି ନ ପଡ଼ନ୍ତି, ଆୟତ୍ତର ବାହାରକୁ ଚାଲିଗଲେ ସେତେବେଳେ ଆଉ କିଛି କରିବାର ନଥାଏ। ତୁ ଆଜି କରି ମଧ୍ୟ ଯଦି ପାଖରେ ରଖାଯାଏ, ତାହେଲେ ଧୀରେ ଧୀରେ ସୁଧାରିବାର ଚେଷ୍ଟା କରାଯାଇପାରେ। କିନ୍ତୁ ପୀରତିର ଖାତିରରେ ମଣିଷ ଯଦି ନିଜକୁ ନିଜେ ନ ସୁଧାରେ, ତାହେଲେ ବାହାରେ ରହି ବଡ଼ ଗୋଟାଏ କିଛି କରିବା ସମ୍ଭବ ନୁହେଁ। ତେଣୁ ମୁଁ କାହାକୁ ଶାସନ କରିବା କଥା ଭାବେନା, ଭାବେ ମୋ ପ୍ରତି ଭଲ ପାଇବାର ଟାଣରେ ସେ କେବେ ନିଜକୁ ନିଜେ ଶାସନ କରିବ, ନିଜକୁ ନିଜେ ସଂଶୋଧନ କରିବ, ସେଇ ଆଶାରେ ମୁଁ ସହି ସମ୍ଭାଳି ଉଦ୍ଦୀପନା ଯୋଗାଇ ଦିନ ଗଣୁଥାଏ।